अरे सब आइलो माल कहीं माल माल भारी पिउछ माल बदले गोटे घोड़ा मुक्त ଆଉ ସାଙ୍ଗ ଲାଇଫ ରେ ସବୁ ଭଲ ଠିକ ଠାକ ଚାଲିଛି ତ? ଆଉ ସାଙ୍ଗ ଭାଉଜ ଖବର କଣ ଟିକେ କୁହ ଭଲ ନା ଖରାପ? ସାଙ୍ଗ ତୁ ସତ କହିଲୁ ତୁ ଆମ ସାଙ୍ଗରେ ବସିକିରି ଏଠି ଥଣ୍ଡା ପିଉନଥିଲୁ ପାସ୍ ମାରୁଛୁ କହିକିରି ପାସ୍ ନେଇକି ଆଡେ ବୁଲିକିରି ଆସିକିରି ଏଠି ବସି କହୁଛୁ କଣ ମୋର ଲେଟ୍ ହେଇଗଲା ବସ୍ ମୋର ଆଇଲା ତୁ ଆମକୁ କଣ ଡରଉଛୁ?